ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ। ଆଜି ଆମେ ଆପଣଙ୍କୁ ଜଣେଇବୁ ଏକ ବଡ଼ ଖବର। ଏବେ ପୁଣି ଥରେ ଅଲିଉଡ଼ର କମେଡି କିଙ୍ଗ ପପୁ ପମ୍ପମ୍ଙ୍କ ନାଁରେ ଆସିଛି ଏକ ସାଂଘାତିକ ଅଭିଯୋଗ। ଏହି ଅଭିଯୋଗ ଆସିଛି ପପୁ ପମ୍ପମ୍ଙ୍କ ନୂଆ ଓଡ଼ିଆ ଫିଲ୍ମ ମିଷ୍ଟର କହ୍ନେୟାର ପୋଷ୍ଟରକୁ ନେଇ। ଏହି ଫିଲ୍ମଟି ସିଦ୍ଧାର୍ଥ ମ୍ୟୁଜିକ୍ ଏବଂ ସିଦ୍ଧାର୍ଥ ଟିଭିର 27ତମ ଓଡ଼ିଆ ଚଳଚ୍ଚିତ୍ର। ଏହି ଫିଲ୍ମଟିରେ ପପୁ ପମ୍ପମ୍ ଏବଂ ଲୋକପ୍ରିୟ ଅଭିନେତ୍ରୀ ଝିଲିକ୍ ମୁଖ୍ୟ ନାୟକ ଏବଂ ନାୟିକା ଚରିତ୍ରରେ ଅଭିନୟ କରୁଛନ୍ତି। ଗତକାଲି ମିଷ୍ଟର କହ୍ନେୟା ଫିଲ୍ମର ତୃତୀୟ ପୋଷ୍ଟର ରିଲିଜ୍ କରାଯାଇଥିଲା। ଏହି ପୋଷ୍ଟରରେ ପପୁ ପମ୍ପମ୍ 7 ଜଣ ଝିଅଙ୍କ ବେକରେ ରସି ଲଗାଇ ଟାଣି ଟାଣି ନେଉଥିବା ସ୍ପଷ୍ଟ ଭାବରେ ଜଣାପଡ଼ୁଛି। ଏହି ପୋଷ୍ଟରକୁ ନେଇ ବିବାଦ ସୃଷ୍ଟି ହୋଇଛି। ଏହି ପୋଷ୍ଟରକୁ ନେଇ ଜାତୀୟ ଧାବିକା ଦୂତି ଚାନ୍ଦ ଅଭିଯୋଗ ଆଣିଛନ୍ତି ଏବଂ କହିଛନ୍ତି ଏହି ପୋଷ୍ଟରରେ ମହିଳାମାନଙ୍କୁ ଅସଦାଚରଣ କରାଯାଉଛି। ତେଣୁ ଏହି ଫିଲ୍ମଟିର ପୋଷ୍ଟର ଏବଂ ଏହି ଫିଲ୍ମଟିକୁ ବ୍ୟାନ୍ କରିବା ପାଇଁ ସମସ୍ତଙ୍କୁ ଅନୁରୋଧ କରିଛନ୍ତି। ଆପଣମାନଙ୍କୁ କ'ଣ ଲାଗୁଛି, ମିଷ୍ଟର କହ୍ନେୟାର ଏହି ପୋଷ୍ଟରଟିକୁ ବ୍ୟାନ୍ କରାଯିବା ଦରକାର ନା ଦରକାର ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥାଏ ତେବେ ଲାଇକ୍ କମେଣ୍ଟ ଏବଂ ସେୟାର କରନ୍ତୁ। ଏହା ବ୍ୟତୀତ ଆମର ଏହି ୟୁଟ୍ୟୁବ ଚ୍ୟାନେଲ ଅଲିଉଡ଼ ଗସିପକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଥିବା ଘଣ୍ଟି ବଟନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଅଲିଉଡ଼ ଫିଲ୍ମ ଇଣ୍ଡଷ୍ଟ୍ରି ବିଷୟରେ ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ଜୟ ଜଗନ୍ନାଥ।